ଦେଖନ୍ତୁ ଏ ଫାଇନାଲି ବ୍ଲଗ ଷ୍ଟାର୍ଟ କରିବା। ଏବେ ମୁଁ ଏ ଘରେ ଅଛି। ଏବେ ଖାଇବା ଉପରେ ବସିଛି। ଖାଇକି ଶୋଇବା ପାଇଁ ଯିମି। ଦେଖନ୍ତୁ ବ୍ଲଗ ସ୍କିପ୍ କରନ୍ତୁ ନାହିଁ, ଫୁଲ୍ ବ୍ଲଗ ଦେଖନ୍ତୁ। ପ୍ଲିଜ୍ ଭାଇକି ଟିକେ ସପୋର୍ଟ କରନ୍ତୁ। ଆପଣଙ୍କର ଭଲ ପାଇବା ଏଇଭଳିଆ ରଖନ୍ତୁ। ଅଧିକରୁ ଅଧିକ ସେୟାର କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍ କରନ୍ତୁ। ଆଜିର ବ୍ଲଗ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଏବେ ଫାଇନାଲ ତ ଖାଇବା ବାଢ଼ା ହେଇଛି, ମୁଁ ଖାଇବି। ଖାଇସାରିଲା ପରେ ଆପଣଙ୍କୁ ବ୍ଲଗ କଣ୍ଟିନ୍ୟୁ ଦେଖେଇବି। ଚାଲନ୍ତୁ ଆଜିର ବ୍ଲଗ ଷ୍ଟାର୍ଟ କରିବା। ଦେଖନ୍ତୁ ଆମ ଘର ଚାରିପଟେ କେତେ ଜିନିଷ ଅଛି। ଏ ଘରେ ଡବା, ଏପଟରେ ସବୁ ଷ୍ଟିଲ୍ ଜିନିଷ ରହିଛି। ଏପଟେ ହାଣ୍ଡିଶାଳଟା ଆମର ରୋଷେଇ କରୁଛୁ। ସେପଟେ ସାଇଡ଼ରେ ଦେଖ ଭାତ ବି ବାଢ଼ିଥିଲି, ମୁଁ ଭାତ ଖାଇବି। ଆଉ ଏପଟରେ ଆମ ବସ୍ତାରେ ସବୁ ଅଁସାର ରଖା ହେଇଛି। ଏପଟ ସାଇଡ଼ରେ ଦେଖନ୍ତୁ ଆମର ସବୁ ସାଇକେଲଟା ରହୁଛି। ଏପଟରେ ସବୁ ଚାଉଳ ବେଲା କଂସା ରହୁଛି। ଦେଖନ୍ତୁ ଆମର ଚାଲନ୍ତୁ ମୁଁ ଏ ଘରକୁ ଆସିଲି। ଦେଖନ୍ତୁ ଶୋଇବି ଏବେ। ବ୍ଲଗ କଣ୍ଟିନ୍ୟୁ ଦେଖନ୍ତୁ। ଏବେ ମୁଁ ଖାଇକି ଆର ଘରୁ ଆସିଲି ଏ ଘରେ ଶୋଇବା ପାଇଁ। ଶୋଇବି, ଶୋଇକି ଆପଣମାନେ ଦେଖନ୍ତୁ ବ୍ଲଗ ଫୁଲ୍ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଚାଲନ୍ତୁ ଆଜିର ବ୍ଲଗ ଏଇଠି ରଖୁଛି। ଗୁଡ୍ ନାଇଟ୍। ଫାଇନାଲି ମୁଁ ଏ ଘରକୁ ଆସିଲି। ଏବେ ଶୋଇବି। ଦେଖନ୍ତୁ ମଶୁରୀ ବାନ୍ଧି ଶୋଉଛି। ମଶା ବି ବହୁତ ହେଉଛନ୍ତି। ଏପଟେ ଖଟ ବି ପଡ଼ିଛି, ମୁଁ ଖଟରେ ଶୋଉଛି।